close till I get up. Time is barely on our side. ସାଙ୍ଗ ମାନେ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆଇଫୋନ୍ 14 ପ୍ରୋର ୱାଲ୍ପେପର୍ ଆଉ ଆପଣଙ୍କର ଆପ୍ ଷ୍ଟୋର୍ କେମିତି ଦେଖାଯାଏ, କ୍ୟାମେରା କେମିତି ଦେଖାଯାଏ ଆପଣମାନଙ୍କୁ କରିକି ଏଇ ମୋବାଇଲ୍ରେ ଦେଖିବି। ଆପଣମାନେ ଜରୁର ପ୍ଲେ ଷ୍ଟୋର୍ ପ୍ରଥମେ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିଦେବେ ଆଇଫୋନ୍। ଆଇଫୋନ୍ କରିସାରିଲା ପରେ ଆପଣମାନଙ୍କୁ ପଳେଇ ଆସିବେ ଏଇ ଅପସନ୍ଟାକୁ, iOS ଲଞ୍ଚ ଆଇଫୋନ୍ 14କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣମାନଙ୍କୁ ଇନଷ୍ଟଲ୍ ଅପସନ୍ ଦେଖାଇବ। ଇନଷ୍ଟଲ୍ ଅପସନ୍ରେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେବେ, ଦେଖିପାରୁଥିବେ ସାଙ୍ଗମାନେ ମୋର ଇନଷ୍ଟଲ୍ ହୋଇଗଲା। ଇନଷ୍ଟଲ୍ ହୋଇସାରିଲା ପରେ ମୁଁ ଏଠି ଓପନ୍ ଅପସନ୍ ଯେଉଁଟା ଅଛି ଏଇଠି ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣମାନେ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣମାନଙ୍କୁ ପରମିସନ୍ ମାଗିବ, ସର୍ଭିସ୍ ପରମିସନ୍, ଆସେପ୍ଟ ଟୁ ସର୍ଭିସ୍। ଆପଣମାନେ ଏଠି ଠିକ୍ ମାରିକି ଆସେପ୍ଟ କରିଦେବେ। ଆସେପ୍ଟ କରିସାରିଲା ପରେ ଆପଣଙ୍କୁ iOS ଲଞ୍ଚ ହୋଇଗଲା ଆପଣଙ୍କ ମୋବାଇଲ୍ରେ ଆକ୍ଟିଭେଟ୍ କରେ। ସାଙ୍ଗମାନେ ଆପଣମାନଙ୍କୁ ଏମିତି ଏକ ସେଟିଂ ଦେଖିବାକୁ ମିଳିବ। ଆପଣମାନେ ଚାହିଁବେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଆପଣମାନେ ଯଦି ହିନ୍ଦୀରେ ପଢ଼ିପାରୁଥିବେ ହିନ୍ଦୀରେ କରିପାରିବେ, ନହେଲେ ଇଂଲିଶ ଯଦି କରୁଛନ୍ତି ଇଂଲିଶରେ କରିବେ। ମୁଁ ଇଂଲିଶରେ ଇଏ କରିଦେଉଛି। ଇଂଲିଶରେ କରିସାରିଲା ପରେ ଆପଣମାନଙ୍କୁ ଏଠି କ୍ଲିକ୍ କରିଦେବେ, ଠିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନେଇଯିବ। ବାସ୍ ଆପଣମାନଙ୍କୁ ପ୍ରଥମେ ନେବାର ସେ ସେଟ୍ ଆଜ୍ ଡିଫଲ୍ଟ। ଆପଣମାନେ ଏଠି ଯିବେ, ଅନ୍ କରିବେ। ବାସ୍ ଆପଣମାନଙ୍କୁ iOS ଲଞ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆପଣଙ୍କ ମୋବାଇଲ୍ରେ iOS ଲଞ୍ଚ ହୋଇଗଲା। ଦେଖିପାରୁଥିବେ iOS ଲଞ୍ଚ ହୋଇଗଲା। ପୁଣି ଆପଣମାନେ କ'ଣ କରିବେ, ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିସାରିଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରି ସାର ଆପଣମାନେ ଯେଉଁ ସେଟିଂ ଆପଣମାନେ ଯାଇଥିଲେ ସେଇ ସେଟିଂ ଉପରେ ପଳେଇଯିବେ। ପଳେଇସାରିଲେ ଆପଣମାନଙ୍କୁ ଜେନେରାଲ୍ ସେଟିଂ ଦେଖିବାକୁ ମିଳିବ। ବାସ୍ ଆପଣମାନେ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ସବୁ ପ୍ରକାର ସେଟିଂ ଆପଣମାନେ ଚେକିଂ କରିଦେବେ। ଏଇ ସେଟିଂ ଆପଣମାନଙ୍କୁ ରଖିବାର ଅଛି। କରିସାରିଲା ପରେ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲେ ଆପଣମାନଙ୍କୁ ଏଠି ଶୋ କରିବ ଲେଆଉଟ୍। ଲେଆଉଟ୍ ପଳେଇ ଆସିବେ। ଆପଣମାନେ କୌଣସି ଆପ୍କୁ ଆପଣମାନେ କେଉଁ ଷ୍ଟାଇଲ୍ ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ ସେଠି ଇଏ କରିପାରିବେ। ଯଦି ଆପଣମାନଙ୍କ ଆପ୍ରେ ଏତି ଏଇ ସାଇଜ୍ରେ ଆପଣମାନଙ୍କୁ ରହିବ ନା ନାହିଁ ଆପଣମାନେ ଦେଖିପାରୁଥିବେ। ବାସ୍ ମୋତେ ଏଇ ଅପସନ୍ଟା ମୋତେ ଭଲ ଲାଗୁଛି, ଏଇ ଅପସନ୍ଟା ମୁଁ ରଖିଦେଲି। ରଖିସାରିଲା ପରେ ପୁଣି ଆପଣମାନେ ଯିବେ। ଯଦି ଆପଣମାନେ ଯଦି ୱାଲ୍ପେପର୍ ଯଦି 12 ପ୍ରୋ ଆଜ୍ଞା ରଖିବା ପାଇଁ ସେ 14 ପ୍ରୋ ସେଇ ଟାଇପ୍ର ଆପଣମାନେ କ'ଣ କରିବେ କି ଏଠି ପଳେଇଆସି ତଳକୁ ପଳେଇସି ଆପଣଙ୍କୁ ୱାଲ୍ପେପର୍ ଅପସନ୍ ଦେଖାଇବ। ବାସ୍ ଏଠି ଆପଣମାନେ ବ୍ୟାଗ୍ ପଳେଇଯିବ, କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ ତ ବ୍ୟାଗ୍ ପଳେଇସାରିଲା ପରେ ଆପଣଙ୍କୁ ୱାଲ୍ପେପର୍ ଏଠି ଶୋ କରିବ। ବାସ୍ ୱାଲ୍ପେପର୍ ଆପଣମାନେ ଚଏସ୍ କରିବେ। ଯଦି ଆପଣମାନଙ୍କୁ ଆଇଫୋନ୍ 12 ପ୍ରୋର ୱାଲ୍ପେପର୍ ଇଏ କରିବା ଅଛି, ଗୁଗୁଲ୍ ପ୍ଲେ ଷ୍ଟୋର୍ ଗୁଗୁଲ୍ରୁ ଯାଇକି ଡାଉନଲୋଡ଼୍ କରିପାରିବେ ୱାଲ୍ପେପର୍। କରିସାରିଲା ପରେ ଆପଣମାନଙ୍କୁ କେମିତି କରାହେବ ମୁଁ କହୁଛି ଭିଡ଼ିଓରେ। ବାସ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଆସିବ ସେଟିଂ, ଯେଉଁ ପ୍ଲସ୍ ଆଇକନ୍ ଯେଉଁ ଦେଇଛି ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ପଳେଇଆସିବେ। ତଳକୁ ପଳେଇଆସିଲେ ଆପଣମାନଙ୍କୁ ଫାଇଲ୍ ଆସିଯିବ, ଫାଇଲ୍ ଉପରେ କ୍ଲିକ୍ କରିବେ। ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗ୍ୟାଲେରୀ ଅପସନ୍ ମିଳିଯିବ। ଆପଣମାନଙ୍କୁ ଏଠି ଗ୍ୟାଲେରୀ ଅପସନ୍ ମିଳିଯିବ, ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖୁଥିବେ ମୁଁ 12 ପ୍ରୋର ଡାଉନଲୋଡ଼୍ କରି ରଖିଛି, ସେଠି ଆପଣମାନେ କ୍ଲିକ୍ କରିକି କରିଦେବେ। କରିସାରିଲା ପରେ କିଛି ଆଡ଼ଭାଇଜମେଣ୍ଟ ଆସିବ, ତା'ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ଏଠି ଓକେ ମାରିଦେବେ। ଓକେ ମାରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ତୁମର ଆଇଫୋନ୍ 12 ପ୍ରୋର ଡାଉନଲୋଡ଼୍ ହୋଇଗଲା। ଦେଖିପାରୁଥିବେ ମୋର କେମିତି ଇଏ ହୋଇଗଲା। ଯଦି ଏମିତି ଯଦି କରିବା ପାଇଁ ଚାହୁଁଛନ୍ତି ଏବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।